ଆସ୍ଥା ଓ ବିଶ୍ୱାସ ଏବଂ ପର୍ଯ୍ୟଟନ ଦୃଷ୍ଟିରୁ ଅଯୋଧ୍ୟାର ରାମ ମନ୍ଦିର ଏକ ବଡ଼ କେନ୍ଦ୍ର ପାଲଟିଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବା ପରଠାରୁ ରାମ ମନ୍ଦିର ବହୁ ସଂଖ୍ୟାରେ ଭକ୍ତଙ୍କୁ ଆକର୍ଷିତ କରୁଛି। ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ପ୍ରଭୁ ରାମଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ବର୍ତ୍ତମାନ ମନ୍ଦିରରେ ଗଠନ ବିଷୟରେ ବୈଜ୍ଞାନିକମାନେ ଏକ ବଡ଼ ଦାବି କରିଛନ୍ତି। ବୈଜ୍ଞାନିକଙ୍କ କହିବା ଅନୁସାରେ, ଆସନ୍ତା 25 ବର୍ଷ ଯାଏଁ ବଡ଼ରୁ ବଡ଼ ଭୂମିକମ୍ପ ବି ରାମ ମନ୍ଦିରକୁ କୌଣସି କ୍ଷତି ପହଞ୍ଚାଇ ପାରିବ ନାହିଁ। ରୁରୁକି ସ୍ଥିତ ଏକ ସିଏଏସ୍ଆଇଆର୍ ସିବିଆଇଆଇଆର୍ ବୈଜ୍ଞାନିକମାନେ ରାମ ମନ୍ଦିରର ଅଧ୍ୟୟନ କରିବା ପରେ କହିଛନ୍ତି ଯେ ଏହି ମନ୍ଦିର 2500 ବର୍ଷ ଯାଏଁ ଭୂମିକମ୍ପ ସହିପାରିବ। ବିଜନେସ୍ ଟୁଡେର ରିପୋର୍ଟ ଅନୁସାରେ, ବୈଜ୍ଞାନିକମାନେ ମନ୍ଦିରର ଜିଓ ଫିଜିକାଲ କ୍ୟାରେକ୍ଟରାଇଜେସନ୍, ଆନାଲିସିସ୍, ଜିଓ ଟେକ୍ନିକାଲ ମୂଳଦୁଆରୁ ଡିଜାଇନ୍ ଏବଂ ଆଧୁନିକ 3D design ଅଧ୍ୟୟନ କରିବା ପରେ ଏହି ଦାବି କରିଛନ୍ତି। ବୈଜ୍ଞାନିକଙ୍କ କହିବା ଅନୁସାରେ, ବଡ଼ ବଡ଼ ଭୂମିକମ୍ପକୁ ରାମ ମନ୍ଦିର ସହିପାରିବ। ତେବେ ଏହିପରି ଭୂମିକମ୍ପ 2500 ବର୍ଷରେ ଥରେ ଅଧେ ଆସିଥାଏ। ବରିଷ୍ଠ ବୈଜ୍ଞାନିକ ଦେବଦତ୍ତ ଘୋଷ କହିଛନ୍ତି ଯେ ରାମ ମନ୍ଦିର ରିକ୍ଟର ସ୍କେଲରେ 8 ତୀବ୍ରତା ଯାଏଁ ଭୂମିକମ୍ପକୁ ସହ୍ୟ କରିପାରିବ। ମନ୍ଦିର ନକ୍ସା ପ୍ରାୟ 50 କମ୍ପ୍ୟୁଟର ମଡେଲ ସହ ତୁଳନା କରିବା ପରେ କରାଯାଇଛି। ଦେବଦତ୍ତଙ୍କ ସହ ମନୋଜିତ ସାମନ୍ତ ମଧ୍ୟ ରାମ ମନ୍ଦିର ଅଧ୍ୟୟନ କରିଥିଲେ। ଏହି ଦୁଇ ବୈଜ୍ଞାନିକ Centre of Excellence for Conservation of Heritage ସଂଯୋଜକ କରୁଛନ୍ତି।